ଟୋପାଏ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର, ଯେଉଁଥିରେ ବନ୍ଧନ ହୁଏ ସାତ ଜନ୍ମର। ତୋ ସ୍ମୃତିର ସିନ୍ଦୁର ମୋ ମଥାରେ ଭରୁଛି, ତତେ ମୋ ଜୀବନସାଥୀ କରୁଛି। ଆଜିଠୁ ସାଥୀ ହୋଇ ଚାଲିବା, ତୁମେ ମୋର, ମୁଁ ତୁମର। ମଥାରେ ସିନ୍ଦୁର ଦେଲେ କ୍ୟାପ୍ଟେନ, ମିଶିଲା ଆଖି, ମିଶିଲା ମନ, ପଡ଼ିଲା ହାତ ଗଣ୍ଠି। ସାତ ଜନ୍ମର ସାଥୀ ହେଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓ ପ୍ରିୟଙ୍କା ଅଗସ୍ତି। ଆଜି ଭୁବନେଶ୍ୱର ଉପକଣ୍ଠରେ ଥିବା ଏକ ରିସୋର୍ଟରେ ବାହା ହେଲେ କ୍ୟାପ୍ଟେନ, ଆରମ୍ଭ କଲେ ଦ୍ୱିତୀୟ ଇନିଂସ। ସିନ୍ଦୁର ଦେଇ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। ବିବାହ ସମୟରେ ଦୁହେଁ ଫିକା ନୀଳ ଓ ଧଳା ରଙ୍ଗର ଶେରୱାନୀ ଓ ଲେହେଙ୍ଗା ପିନ୍ଧିଥିଲେ। ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ଗହଣରେ ବିବାହ ସମ୍ପନ୍ନ ହୋଇଛି। ବାହାଘର ଅତି ନିରାଡ଼ମ୍ବର ଆକାରରେ କରାଯାଇଛି। ଏହା ହେଉଛି କ୍ୟାପ୍ଟେନଙ୍କ ଦ୍ୱିତୀୟ ବିବାହ। ପୂର୍ବରୁ ସେ ଜୟପାଟନାରେ ବିବାହ କରିଥିଲେ, କୌଣସି କାରଣକୁ ନେଇ ସେ ଛାଡ଼ପତ୍ର ଦେଇଥିଲେ। ତେବେ ପ୍ରିୟଙ୍କା ହେଉଛନ୍ତି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ଭବାନୀ ଅଗସ୍ତିଙ୍କ ଝିଅ। ଖୁବ୍ କମ୍ ଲୋକରେ ସୁରୁଖୁରୁରେ ବିବାହ ସମ୍ପନ୍ନ ହୋଇଛି। କଳାହାଣ୍ଡି ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବିବାଦରେ ଥିଲେ ୟଙ୍ଗ ୟଙ୍ଗ ଫିଲ୍ କରୁଥିବା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ରାଜ୍ୟରେ ତୁମ୍ବି ତୋଫାନ ଦେଖାଦେଇଥିଲା। ଏବେ ପୁଣି ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚାରେ ଦିବ୍ୟଶଙ୍କର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।